ଆପଣଙ୍କର ଯଦି ତୁଳା ରାଶି ହୋଇଥାଏ ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏହି 2026ରେ ଏମିତି କିଛି ଘଟିବାକୁ ଯାଉଅଛି ଯାହା ଆପଣଙ୍କ ଜୀବନଟିକୁ ନର୍କଠୁ ବି ହୀନ କରିଦେବ। ତେଣୁ ଆପଣ ଯଦି ତୁଳା ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି ଏବଂ ଏହାର ପ୍ରତିକାର ଜାଣିବାକୁ ଚାହୁଁଛନ୍ତି ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପ୍ରଥମତଃ ଏହି 2026ରେ ଆପଣଙ୍କର ଅଧିପତି ରହିବେ ଶୁକ୍ର ମହାଗ୍ରହ, ଯାହାକି ଆପଣଙ୍କର ଗୁରୁସ୍ଥାନରେ ପଞ୍ଚମ ଭାଗରେ ବିରାଜମାନ କରିବେ। ଫଳରେ ଆପଣଙ୍କ ଜୀବନରେ ଯେତେ ସବୁ ବାଧାବିଘ୍ନ ଆସୁଥିଲା ସେଗୁଡ଼ିକ ସବୁ ଦୂର ହୋଇଯିବ ଏବଂ ଆପଣଙ୍କ ଜୀବନରେ ବହୁତ ମାତ୍ରାରେ ଖୁସିର ଲହରୀ ଆଣିବେ। କିନ୍ତୁ ଆପଣଙ୍କ ଜୀବନରେ ମୋଡ଼ ଆଣିବେ ଶନି ଏବଂ ଶନିଙ୍କ ସହ ଯୋଗ ଦେବେ ରାହୁ, ଯାହା ଆପଣଙ୍କ ଜୀବନଟିକୁ ବହୁତ ମାତ୍ରାରେ ଆପଣଙ୍କ ଜୀବନରେ ବାଦ ବିବାଦ ଲାଗି ରହିବ ଏବଂ ଶତ୍ରୁଙ୍କର ଭୟ ମଧ୍ୟ ଲାଗି ରହିବ। ତେଣୁ ଆପଣ ଯେତେ ମାତ୍ରାରେ ପାରୁଛନ୍ତି ଆପଣ ଏହାର ପ୍ରତିକାର କରନ୍ତୁ। ଦେଖନ୍ତୁ, ଶନି ରହିଲେ ଆପଣଙ୍କର ସପ୍ତମ ଘରେ ଏବଂ ରାହୁ ରହିଲେ ଆପଣଙ୍କର ଦ୍ୱାଦଶ ଘରେ। ଶନି ଆପଣଙ୍କର ସପ୍ତମ ଘରେ ରହିଥିବାରୁ କିଛି ଆପଣଙ୍କ ପାଇଁ ଏହା ଅନୁକୂଳ ହୋଇନଥାଏ ଏବଂ ଆପଣଙ୍କ ପାଇଁ ମଧ୍ୟ ଅଶୁଭ ମନାଯାଇଥାଏ। ଆପଣଙ୍କର ଏହି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆପଣଙ୍କର ଶନି ସପ୍ତମ ଘରେ ରହିବା ଅଶୁଭ ମନାଯାଇଥାଏ, ଯାହାକି ଆପଣଙ୍କ ଜୀବନରେ ବହୁତ ମାତ୍ରାରେ ଆପଣଙ୍କର ଶତ୍ରୁଙ୍କର ଭୟ ଆଣିପାରିବେ। ଆପଣଙ୍କୁ ଯଦି କୌଣସି କାର୍ଯ୍ୟ କରୁଛନ୍ତି ସେଥିରେ ବହୁତ ମାତ୍ରାରେ ଅସଫଳତା ପାଇବେ ଏବଂ ଆପଣଙ୍କ ଜୀବନରେ ଯେତେ ସବୁ ବାଧାବିଘ୍ନ ଆସୁଥିଲା ଏବଂ ତାହାକୁ ମଧ୍ୟ ଦୂର କରିବେ ନାହିଁ। ଆପଣଙ୍କର ବାଧାବିଘ୍ନ ବହୁତ ମାତ୍ରାରେ ବୃଦ୍ଧି କରାଇଦେବେ। ଶନିଙ୍କର ପ୍ରଥମତଃ ଶନି ଆପଣଙ୍କ ଉପରେ ଦୃଷ୍ଟି ରଖୁଛନ୍ତି ଏବଂ ଶନିଙ୍କର ଆପଣଙ୍କ ଉପରେ ବହୁତ ମାତ୍ରାରେ ଖରାପ ନଜର ରହିଅଛି, ଯାହାକି ଆପଣଙ୍କ ପାଇଁ ଏହା ବହୁତ ମାତ୍ରାରେ ଅଶୁଭ ମନାଯାଇଥାଏ। ତାହାଙ୍କ ସହିତ ରାହୁ ମଧ୍ୟ ଆପଣଙ୍କର ଦ୍ୱାଦଶ ଘରେ ଅଛନ୍ତି, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଅଶୁଭ ମନାଯାଇଥାଏ। କାରଣ ରାହୁ ଦ୍ୱାଦଶ ଚକ୍ରରେ ରହିବା ଦ୍ୱାରା ଆପଣଙ୍କର ଘାତ ବାର କିମ୍ବା ଘାତ ଚନ୍ଦ୍ର ପଡ଼ିପାରନ୍ତି। ଫଳରେ ଆପଣଙ୍କୁ ବହୁତ ଅଶାନ୍ତିର ସାମ୍ନା କରିବାକୁ ପଡ଼ିବ ଏବଂ ଆପଣ ବହୁତ ମାତ୍ରାରେ ଡିପ୍ରେସନକୁ ଚାଲିଯିବେ ଏବଂ ଷ୍ଟ୍ରେସ୍ ଫିଲ୍ ମଧ୍ୟ ବହୁତ କରିବେ। ଆପଣଙ୍କୁ କୌଣସି କୋର୍ଟ କଚେରୀ ମାମଲାରେ ମଧ୍ୟ ଆପଣ ପଡ଼ିପାରନ୍ତି। ଆପଣଙ୍କର ଦେହ ବହୁତ ମାତ୍ରାରେ ଅସୁସ୍ଥ ହୋଇପାରେ। ତେଣୁ ଆପଣ ଗୋଟିଏ କାମ କରନ୍ତୁ, ଏହାର ପ୍ରତିକାର ହେଲା କେବଳ ଗୋଟିଏ। କାରଣ ଆପଣ ପ୍ରତ୍ୟେକ ଦିନ ସ୍ନାନ କରିସାରିବା ପରେ ଆପଣଙ୍କର ପ୍ରତିକାର ହେଲା ଆପଣ ପ୍ରତ୍ୟେକ ଦିନ ସ୍ନାନ କରିସାରିବା ପରେ ଓମ୍ ଶନିଶ୍ଚର ନାମ ଜପ କରନ୍ତୁ। କେବେ ଆପଣଙ୍କର ଧୀରେ ଧୀରେ ଶନିଙ୍କର କୃପା ହେବ ଏବଂ ଶନିଙ୍କର ନାମ ଜପ କରିବା ଦ୍ୱାରା ଆପଣଙ୍କ ଉପରୁ ଶନି କିଛି ମାତ୍ରାରେ କୋପକୁ କମ୍ କରିପାରନ୍ତି। କିନ୍ତୁ ଏହି 2026ର 3 ମାସ ପର୍ଯ୍ୟନ୍ତ, ଆରମ୍ଭରୁ 3 ମାସ ପର୍ଯ୍ୟନ୍ତ, ଜାନୁଆରୀ ଫେବୃଆରୀ ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କ ଉପରେ ଶନିଙ୍କର ପ୍ରଭାବ ପଡ଼ିବ ଏବଂ ଖରାପ ନଜର ମଧ୍ୟ ରହିବ। ତାଙ୍କ ସହ ରାହୁଙ୍କର ଆପଣଙ୍କ ଉପରେ ବର୍ଷକ ସାରା ଘାତଚନ୍ଦ୍ର ରହିପାରନ୍ତି ଅଥବା ଘାତ ବାର ମଧ୍ୟ ରହିପାରନ୍ତି। କାରଣ ରାହୁ ଆପଣଙ୍କର ଦ୍ୱାଦଶ ଘରେ ଅଛନ୍ତି, ଏହାକୁ ବହୁତ ମାତ୍ରାରେ ଅଶୁଭ ମନାଯାଇଥାଏ। ରାହୁ ଆପଣଙ୍କର ଦ୍ୱାଦଶ ଘରେ ଅଛନ୍ତି, ଫଳରେ ଆପଣଙ୍କର ପରୀକ୍ଷାର୍ଥୀ ଯଦି ହୋଇଥାନ୍ତି ଆପଣମାନେ, ତେବେ ପରୀକ୍ଷା କ୍ଷେତ୍ରରେ ବହୁତ ମାତ୍ରାରେ ଅଶୁଭ ଘଟିବ। ତେଣୁ ଆପଣ ଏହାକୁ ସୁଧାରିବାକୁ ହେଲେ ଆପଣ ପ୍ରତ୍ୟେକ ଦିନ ମହାଦେବ ମନ୍ଦିରକୁ ଯାତ୍ରା କରନ୍ତୁ କିମ୍ବା ପ୍ରତ୍ୟେକ ଶନିବାର ଏବଂ ସୋମବାର ଦିନ ଆମିଷ ଖାଇବା ବନ୍ଦ କରି ମହାଦେବ ମନ୍ଦିରକୁ ଯାଇ ଜଳାଶୟ କରନ୍ତୁ। ଦେଖିବେ ବହୁତ ମାତ୍ରାରେ ଆପଣଙ୍କର ମଙ୍ଗଳ ଘଟିବ ଏବଂ ଆପଣଙ୍କ ଜୀବନରେ ଧୀରେ ଧୀରେ ପରିବର୍ତ୍ତନ ଆସିବ ଏବଂ ସୁଧାର ମଧ୍ୟ ଆସିବ। ଆପଣଙ୍କର ଖାସ୍ କରି ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇ କିଛି ଅସୁବିଧା ରହିବ ନାହିଁ ଏବଂ ଆପଣଙ୍କର ଚାକିରି ଏବଂ କ୍ୟାରିୟର କ୍ଷେତ୍ରକୁ ନେଇ କୌଣସି ଅସୁବିଧା ରହିବ ନାହିଁ। ଯାହା ରହିବ ଆପଣଙ୍କର ଶତ୍ରୁ
ଆପଣଙ୍କର ଭୟ ରହିବ ଏବଂ କୌଣସି ଜମିବାଡ଼ିକୁ ନେଇ ଆପଣଙ୍କ ଉପରେ ବହୁତ ମାତ୍ରାରେ ଭୟ ରହିବ। ରାହୁ ଆପଣଙ୍କର ରାହୁ ଅଛନ୍ତି ଆପଣଙ୍କର ଦ୍ୱାଦଶ ଘରେ, ଯାହାକି ଆପଣଙ୍କୁ ବହୁତ ମାତ୍ରାରେ ଅଶୁଭ ପକାଇ ପାରନ୍ତି। ତେଣୁ ଆପଣ ଏହାକୁ ମାନିଲେ ଆପଣଙ୍କର ମଙ୍ଗଳ ହେବ। ଆପଣଙ୍କ ପାଇଁ ପ୍ରତିକାର ହେଲା ଏତିକି। ତେଣୁ ଆପଣ ଯେତେ ମାତ୍ରାରେ ପାରୁଛନ୍ତି ଶ୍ରୀକୃଷ୍ଣ ମହାମନ୍ତ୍ର ମଧ୍ୟ ଜପ କରନ୍ତୁ, ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ। ଦେଖିବେ ବହୁତ ମାତ୍ରାରେ ଆପଣଙ୍କର ମଙ୍ଗଳ ହୋଇଯିବ। ତେଣୁ ଆପଣଙ୍କର ଯଦି ତୁଳା ରାଶି ହୋଇଥାଏ ଏବଂ ଆପଣ ଈଶ୍ୱରଙ୍କୁ ସଚ୍ଚା ହୃଦୟରେ ବିଶ୍ୱାସ କରୁଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।